ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣମାନେ ସରଳ ଓ ସୁନ୍ଦର ଭାବରେ ଏହି ପ୍ରୟୋଗଟା ନିଶ୍ଚୟ କରିପାରିବେ। ତ ବନ୍ଧୁଗଣ, ଏହି ପ୍ରୟୋଗରେ ସ୍ତ୍ରୀ ହେଉ କିମ୍ବା ଭାଉଜ, ସମସ୍ତଙ୍କୁ ଏହି ପ୍ରୟୋଗଟା କରିପାରିବେ। ଏହି କାର୍ଯ୍ୟ କରିବା ଆଗରୁ ଗୋଟିଏ ବିଶେଷ ସୂଚନା। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତ ବନ୍ଧୁଗଣ, ଏହି କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ଯେକୌଣସି ଶନିବାର ଦିନ ଏହି ପ୍ରୟୋଗଟା କରିବାକୁ ପଡ଼ିବ ଏବଂ ଆମ ସ୍କ୍ରିନରେ ଶୋ ହେଉଥିବା ଖଜୁରୀ ଗଛର କଣ୍ଟାକୁ ଆଣିବାକୁ ପଡ଼ିବ। ଏହି ଖଜୁରୀ ଗଛର କଣ୍ଟାକୁ ନିମନ୍ତ୍ରଣ କରିକି ଆଣିବାକୁ ପଡ଼ିବ। ତ ବନ୍ଧୁଗଣ, ଏହି ନିମନ୍ତ୍ରଣଟା କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏହି ନିମନ୍ତ୍ରଣ କରିବା ପାଇଁ ଆପଣମାନଙ୍କୁ ଦରକାର ପଡ଼ିବ ଧୂପ, ଦୀପ, ଦୁଧ ଏବଂ ନୈବେଦ୍ୟ ସହିତ ଏହି କାର୍ଯ୍ୟଟା କରିବାକୁ ପଡ଼ିବ ଏବଂ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ ସାତ ଥର ଜପ କରିବେ ଏବଂ ସେହି ଗଛର କଣ୍ଟାକୁ ଆଣିବାକୁ ପଡ଼ିବ। ଏହି କାର୍ଯ୍ୟ କରି ସାରିଲା ପରେ ଆପଣ ସେଇ ଭଗବାନଙ୍କୁ ଡାକିବେ ଏବଂ ମୁଁ ଯେଉଁ କାର୍ଯ୍ୟରେ ନେଉଛି, ସେହି କାର୍ଯ୍ୟ ସଫଳ ଭାବରେ ପରିପୂର୍ଣ୍ଣ ହେଉ, ଏହିପରି ଭାବରେ କହିକି ଆପଣ ଏକମୁହାଁ ହୋଇକି ଆପଣଙ୍କୁ ଘରକୁ ପଳେଇ ଆସିବେ। ଏହି ନିମନ୍ତ୍ରଣଟା ଶୁକ୍ରବାର ଦିନ ସନ୍ଧ୍ୟାରେ କରିବାକୁ ପଡ଼ିବ ଏବଂ ଶନିବାର ଦିନ ସକାଳୁ ସେହି ଗଛର କଣ୍ଟାକୁ ଆଣିବାକୁ ପଡ଼ିବ। ସେହି ଗଛର କଣ୍ଟାକୁ ଆଣି ସାରିଲା ପରେ ଆପଣ ଚିକଣ କରି ବାଟି ଦେବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିଦେବେ। ଏବଂ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ନ ଗାଧେଇକି ଆପଣଙ୍କର ଦେହର ମଳିକୁ ରଖିବାକୁ ପଡ଼ିବ। ଏହି ମଳି ଶନିବାର ଦିନ ସକାଳୁ ନ ଗାଧେଇକି ଏହି ମଳିକୁ ରଖିବାକୁ ପଡ଼ିବ। ଆପଣଙ୍କର ମଳି ଏବଂ ଯେଉଁ ଗ୍ରାଇଣ୍ଡିଙ୍ଗ ହୋଇଥିବ କଣ୍ଟା, ସେଇଟାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ। ଏହି ମନ୍ତ୍ରଟା କେବଳ ଗୋଟିଏ ଗୁପ୍ତ ଜାଗାକୁ ଯାଇକି ଏହି କାର୍ଯ୍ୟଟା କରିବାକୁ ପଡ଼ିବ। ଏହି କାର୍ଯ୍ୟଟା କରିସାରିଲା ପରେ ଆପଣ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାକୁ ବଶୀଭୂତ କରିପାରିବେ। ଯେଉଁ ଗ୍ରାଇଣ୍ଡିଙ୍ଗ ହୋଇଥିବ ମଳି ଏବଂ ଆପଣଙ୍କର କଣ୍ଟା, ସେଇଟାକୁ ଯେକୌଣସି ଝିଅ କିମ୍ବା ଭାଉଜଙ୍କ ପାଖରେ ସେଇଟାକୁ ଲଗାଇବାକୁ ପଡ଼ିବ। ଏଇଟା କେବଳ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ଭାଉଜଙ୍କ ମଥାରେ ପକାଇବାକୁ ପଡ଼ିବ କିମ୍ବା ଲଗାଇବାକୁ ପଡ଼ିବ। ତ ବନ୍ଧୁଗଣ, ଏହି କାର୍ଯ୍ୟ କରିସାରିଲା ପରେ ଆପଣମାନେ ଆମିଷ କିମ୍ବା ମଦ୍ୟପାନ କରିପାରିବେ ନାହିଁ। ଏହି କାର୍ଯ୍ୟ କରିସାରିକି 7 ଦିନ ଗଲା ପରେ ହିଁ ଆପଣମାନେ ଆମିଷ କିମ୍ବା ମଦ୍ୟପାନ କରିପାରିବେ। ତ ବନ୍ଧୁଗଣ, ଏହି କାର୍ଯ୍ୟଟା 7 ଦିନ ଭିତରେ ହିଁ କାର୍ଯ୍ୟକାରୀ ହୋଇଥାଏ। ତ ବନ୍ଧୁଗଣ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ବନ୍ଧୁଗଣ, ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।